ମୁଁ ମିର୍ଜା ସମୀମ ବେଗ, କଟିକଟା ଗ୍ରାମ ପଞ୍ଚାୟତର BJD ଯୁବ ସଭାପତି। ଆମର ଏଠି ବାର୍ଷିକ ଉତ୍ସବ ହୁଏ ମମତଙ୍କ ଜନ୍ମଦିନ ପାଇଁ। ସେ ଜନ୍ମଦିନରେ ଆଜି ଆମେ ଏଠି ବାବଡ଼ପୁର, ଗୋପାଳପୁର, ପାରସାଇଲୋ, ମଧୁବନ ସମସ୍ତ ଏରିଆର ଲୋକମାନେ ଆଉ ସରପଞ୍ଚ ନମିନି ସମସ୍ତେ ମିଶି ଏଠି ଆସିକି ଏ ପର୍ବଟିକୁ ପାଳନ କରୁ। ସେ ପର୍ବରେ ପାଳନ କରୁ ଆମ ମମତ ଶିଖେଇଛନ୍ତି ଯେ ସମସ୍ତେ ଭାଇଚାରା ଏକାଠି ରଖିବ ଆଉ ସମସ୍ତେ ହିନ୍ଦୁ ମୁସଲିମ ସବୁ ମିଶିକି ଚଳିବ। ଆଜି ଆମର ଏ ପର୍ବରେ ଠାକୁରଙ୍କ ପାଖରେ ପ୍ରାର୍ଥନା ହେଲା କି ଏ ବିରୋଧୀ ଦଳ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସବୁ ବର୍ଷ ଆମର BJD ଆସିବାରୁ ସେ ଯେଉଁ ମାଟି କାମୁଡ଼ିକି ସେମାନେ ଷଡ଼ଯନ୍ତ୍ର କରୁଛନ୍ତି, ଆମ ବିଧାୟକଙ୍କ ପାଇଁ, ପ୍ରତାପ ଜେନା ବିଧାୟକଙ୍କ ପାଇଁ ଆମର ଏଠି ପ୍ରାର୍ଥନା ହେଲା। ଆଉ ଆମ ଗାଁରେ ବି ଘରେ ଘରେ ଲୋକମାନେ ଇଏ ବିଧାୟକଙ୍କ ପାଇଁ ଆମର ଏ ଯେଉଁ ବିରୋଧୀ ଦଳ ଷଡ଼ଯନ୍ତ୍ର କରୁଛନ୍ତି ତା ପାଇଁ ବି ପ୍ରାର୍ଥନା ହେଲା କି ଆମ ବିଧାୟକ ବହୁତ ଭଲ, ଆମ ବିଧାୟକଙ୍କ ପାଇଁ ଆମେ ପ୍ରାର୍ଥନା କରିବୁ ଆଉ ଆମ ବିଧାୟକ ବଢ଼ିଆ, ଆମକୁ କେହି ଲୋକ ବିଧାୟକ ମିଳିବେ ନାହିଁ। ଆଉ ଏ ବଢ଼ିଆ ବିଧାୟକଙ୍କୁ ଯିଏ ବିରୋଧୀ ଦଳ ଏମିତି କରୁଛନ୍ତି ୟା ପାଇଁ ଆମେ ଏଠି ପ୍ରାର୍ଥନା କଲୁ। ଅଞ୍ଚଳରେ ଆମର ଘରେ ଘରେ ତାଙ୍କର ଚର୍ଚ୍ଚା, ଘରେ ଘରେ ତାଙ୍କର ଚର୍ଚ୍ଚା, ସ୍ତ୍ରୀଠୁ ନେଇ ପୁରୁଷଠୁ ନେଇକି ପିଲାଠୁ ନେଇକି ସମସ୍ତେ ବିଧାୟକଙ୍କ ନାଁ ପ୍ରତାପ ଜେନା, ପ୍ରତାପ ଜେନା। ଏଭଳିଆ ବିଧାୟକଙ୍କୁ ମାନେ ଯାହାର ଭାଗ୍ୟ ଥିବ ଏଭଳିଆ ବିଧାୟକ ପାଇବ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ବିଧାୟକ ପାଖରେ ପହଞ୍ଚିଲେ ବିଧାୟକ, ଯେତେ ବଡ଼ ଦେହ ବି ଖରାପ ଥିଲେ ବିଧାୟକ ଆମ ଆଗରେ ଆସିକି କୁଆଡ଼େ ଆଇଛୁ ପଚାରୁଛନ୍ତି, ଆଉ ତାଠୁ ବଡ଼ କ'ଣ ଆମ ପାଇଁ ହେଇପାରିବ ଏ ବିଧାୟକଙ୍କ ପାଇଁ? ଆଉ କେଉଁ ଗାଁରେ, କେଉଁ ଏରିଆରେ, କେଉଁ ଏଇ ଠାକୁରଙ୍କ ପାଇଁ 4 ଲକ୍ଷ ଦିଆହେଇଛି, ଆମ ମସଜିଦ୍ ପାଇଁ 5-7 ଲକ୍ଷ ଦିଆହେଇଛି, ଆମର ସବୁ ଗାଁକୁ ସବୁ ଏହାକୁ ଦେଲେ, ଆଉ ଏଭଳିଆ ବିଧାୟକ ପାଇଁ ମୁଁ କ'ଣ କରିବି? ଯେତେ କହିଲେ ବି କମ୍ ପଡ଼ିବ ଆଜ୍ଞା। ଇଏ ବିଧାୟକ ଯିଏ ଭାଗ୍ୟବାଲା ଥିବେ, ଯେଉଁ ଏରିଆ ଲୋକ, ଏଭଳିଆ ବିଧାୟକ ତାଙ୍କୁ ମିଳିବେ। ଆଉ ମୁଁ ଏତିକି କହିକି We'll be right back।